ଆପଣ ଭାବୁଥିବେ ପୁଅଙ୍କର ସେ ଜିନିଷଟା ଝିଅମାନଙ୍କୁ କାହିଁକି ପସନ୍ଦ। ହଁ ଆଜ୍ଞା, ଆପଣ ବିଲକୁଲ ଠିକ୍ ଭାବିଛନ୍ତି। ପୁଅଙ୍କର ସେ ଜିନିଷଟା ଝିଅମାନଙ୍କୁ ସବୁଠାରୁ ବେଶୀ ପସନ୍ଦ। କାହିଁକି ନା ସେଇଟା ନଥିଲେ ଆପଣଙ୍କ ମ୍ୟାରେଜ ଲାଇଫ ହେଉ କି ଲଭ୍ ଲାଇଫ ଆଗକୁ ଯାଇପାରିବ ନାହିଁ। ଆପଣଙ୍କ ପାଖରେ ଯଦି ସେ ଜିନିଷଟା ଅଛି ତ ଆପଣ ବହୁତ ଲକି। କାହିଁକି ନା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ଭଲ ପାଇବ। ହେଲେ ଏହା ସହିତ ଆପଣଙ୍କ ପାଖରେ ଆଉ କିଛି ଜିନିଷ ଥିବା ଦରକାର ଯାହା ଝିଅମାନଙ୍କୁ ସବୁଠାରୁ ବେଶୀ ଆଟ୍ରାକ୍ଟ କରିଥାଏ। ଆପଣ ଜାଣିଛନ୍ତି ଝିଅମାନଙ୍କୁ ଲୟାଲ କେୟାରିଂ ଓ ଲଭିଂ ପୁଅ ସବୁବେଳେ ପସନ୍ଦ। ଆପଣଙ୍କୁ ଜାଣିବା ଦରକାର ଏହା ସହିତ ବି ଆପଣଙ୍କ ପାଖରେ ଆଉ ଚାରିଟି କ୍ୱାଲିଟି ଥିବା ଦରକାର ଯାହା ଝିଅମାନଙ୍କୁ ଖୁବ୍ ଶୀଘ୍ର ଆଟ୍ରାକ୍ଟ କରିଥାଏ। ଆପଣ ଯଦି ଝିଅମାନଙ୍କ ରିଲେସନଶିପକୁ ଅବଜର୍ଭ କରିବେ ଜାଣିପାରିବେ ତାଙ୍କ ବୟଫ୍ରେଣ୍ଡ ପାଖରେ ବି ଏ କ୍ୱାଲିଟି ନଥିବ। ସେଥିପାଇଁ ଅଧିକାଂଶ ରିଲେସନଶିପର ଫ୍ୟୁଚର ବ୍ରେକଅପ୍ରେ ବଦଳିଯାଏ। ଆଜି ଭିଡିଓରେ ପୁରୁଷର ସେ କ୍ୱାଲିଟି ବିଷୟରେ ଆମେ ଡିସ୍କସ୍ କରିବା ଯାହାକୁ ଦେଖି ମହିଳାମାନେ ବେଶୀ ଆଟ୍ରାକ୍ଟ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା ପୁଅଙ୍କର ନମ୍ବର ୱାନ୍ କ୍ୱାଲିଟି ଆପଣଙ୍କୁ ଜଣାଇବି ଯାହା ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଟିକେ ଧ୍ୟାନର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ସେଇଟା ହେଉଛି ପ୍ରୋବ୍ଲେମ ସଲଭିଂ ସ୍କିଲ୍ସ, ହାର୍ଡ ୱାର୍କିଂ ଆଣ୍ଡ ୱିନିଂ ଆଟିଟ୍ୟୁଡ୍। ଏ କଥାଟା ମୁଁ ଆପଣଙ୍କୁ ମନରୁ ଫାନ୍ଦି କହୁନି, ବରଂ ଏ କଥାଟା ସାଇକୋଲୋଜି କହୁଛି। ମୁଁ ବହୁ ଝିଅଙ୍କ ସହିତ କଥା ହୋଇଛି, ତାଙ୍କ ପ୍ରୋବ୍ଲେମ ସଲ୍ଭ କରିଛି। କେତେଜଣ ଝିଅ ତାଙ୍କ ବୟଫ୍ରେଣ୍ଡ ବିଷୟରେ କୁହନ୍ତି ସେ ବହୁତ ଭଲ, ତାର ପ୍ରୋବ୍ଲେମ ସଲଭିଂ ସ୍କିଲ୍ ବହୁତ ହାଇ ଲେବୁଲର, କିଛି ବି ପ୍ରୋବ୍ଲେମ ଆସିଲେ ସେ ତାକୁ ସଲ୍ଭ କରିଦିଏ, ସେ କେବେ ବି କେଉଁଠି ହାର ମାନେନି। ଏହା ସହିତ ସେ ବହୁତ ହାର୍ଡ ୱାର୍କିଂ, ସେ ସବୁବେଳେ ନିଜ ଲାଇଫରେ କିଛି ହେବାକୁ ଚାହେଁ, କିଛି କରିବାକୁ ଚାହେଁ, ବହୁତ ଆଗକୁ ଯିବାକୁ ଚାହେଁ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ ଯଦି ଏ କ୍ୱାଲିଟି ଅଛି ତ ଏହା ଆପଣଙ୍କ ଫ୍ୟୁଚରକୁ ନିଶ୍ଚିତ ଭାବରେ ବ୍ରାଇଟ୍ କରିଦେବ। ଯେଉଁ ପୁଅ ୱିନିଂ ଆଟିଟ୍ୟୁଡ୍ର ହୋଇଥାଏ ସେ ତା ଲାଇଫରେ ସବୁବେଳେ ଆଗକୁ ବଢିବ, ଆଉ ଝିଅମାନେ ବି ତା ପଛରେ ଗୋଡ଼ାଇବେ। କାହିଁକି ନା ଝିଅମାନେ ଜାଣିଛନ୍ତି ଏପରି ପୁଅ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ ୱାଇଫ ପାଇଁ, ନିଜ ଗାର୍ଲଫ୍ରେଣ୍ଡ ପାଇଁ କିଛି ବି କରିପାରିବ। ଏ ପୁଅ ପାଖରେ ତାଙ୍କୁ ସିକ୍ୟୁର ଫିଲ୍ ହୁଏ, କମ୍ଫର୍ଟ ଫିଲ୍ ହୁଏ, ଏହା ସହିତ ଗୋଟେ ଭଲ ଲାଇଫ ଷ୍ଟାଇଲ ବି ମିଳିଥାଏ। ସେଥିପାଇଁ ଝିଅ ସବୁବେଳେ ଚାହେଁ ଏ ପୁଅଙ୍କ ଆଡ଼କୁ ଆଟ୍ରାକ୍ଟ ହେବା ପାଇଁ। ପୁଅଙ୍କର ସେକେଣ୍ଡ କ୍ୱାଲିଟି ବିଷୟରେ ଯଦି କଥା ହେବା, ଯାହାକୁ ଦେଖି ଝିଅ ସବୁବେଳେ ଆଟ୍ରାକ୍ଟ ହୋଇଥାନ୍ତି, ସେ ହେଉଛି ଟଫ୍ ଆଣ୍ଡ ଷ୍ଟ୍ରଙ୍ଗ ପର୍ସନାଲିଟି, ଯାହାର ଅର୍ଥ କଠିନ ଶରୀର ଓ ମଜବୁତ ବ୍ୟକ୍ତିତ୍ୱ। ଗୋଟେ ପୁରୁଷର ନେଚର, ପର୍ସନାଲିଟି ଓ ତାର ବ୍ୟବହାର ଦେଖି ଝିଅମାନେ ଆଟ୍ରାକ୍ଟ ହୋଇଥାନ୍ତି। ଆପଣ ଜାଣିଛନ୍ତି ଝିଅମାନଙ୍କ ଶରୀର କୋମଳ ହୋଇଥାଏ ଓ ଲଜ୍ଜା ନାରୀର ଭୂଷଣ ହୋଇଥାଏ, କିନ୍ତୁ ଗୋଟେ ପୁରୁଷର ଶରୀର କଠିନ ହେବା ସହିତ ତାର ବ୍ୟକ୍ତିତ୍ୱ ମଜବୁତ ହୋଇଥିବା ଦରକାର। କେତେଜଣ ଝିଅ ଅଛନ୍ତି ବହୁତ ରାଗିଯାଆନ୍ତି, ରିଲେସନଶିପରେ ଥାଇ ବୟଫ୍ରେଣ୍ଡକୁ ବିରକ୍ତ କରନ୍ତି, ବହୁତ ଜିଦି ହୋଇଥାନ୍ତି, କାହାକୁ ମାନନ୍ତିନି। କାହିଁକି ନା ତାଙ୍କ ବୟଫ୍ରେଣ୍ଡ ପାଖରେ ସେପରି ବ୍ୟକ୍ତିତ୍ୱ ନଥାଏ। ସେଥିପାଇଁ ଟଫ୍ ଆଣ୍ଡ ଷ୍ଟ୍ରଙ୍ଗ ପର୍ସନାଲିଟିର ପୁଅଙ୍କୁ ଝିଅମାନେ ସବୁବେଳେ ପସନ୍ଦ କରନ୍ତି, କିନ୍ତୁ ଏ କ୍ୱାଲିଟି ଗୋଟେ ପୁରୁଷ ପାଖରେ ଯଦି ଅଧିକ ରହିଥାଏ ହୋଇପାରେ ତା ଗାର୍ଲଫ୍ରେଣ୍ଡ ବା ୱାଇଫ୍ ତାକୁ ଛାଡି ଚାଲି ଯାଇପାରେ। କାହିଁକି ନା ଅତି ଜିନିଷଟା ସବୁବେଳେ ହାନିକାରକ ହୋଇଥାଏ। ପୁଅଙ୍କର ଥାର୍ଡ କ୍ୱାଲିଟି ବିଷୟରେ ଯଦି କଥା ହେବା, ଯାହା ଝିଅମାନଙ୍କୁ ସବୁଠାରୁ ବେଶୀ ଆଟ୍ରାକ୍ଟ କରିଥାଏ, ସେ ହେଉଛି ଆପଣଙ୍କ ଭଏସ୍ ଟୋନ୍। ହଁ ଆଜ୍ଞା, ଗୋଟେ ପୁରୁଷର ଭଏସ୍ ଟୋନ୍ ବହୁତ ହେଲ୍ପ କରିଥାଏ ତାର ପର୍ସନାଲିଟି ବା ବ୍ୟକ୍ତିତ୍ୱକୁ ବଢାଇବା ପାଇଁ। ଭଏସ୍ ଟୋନ୍ର ଅର୍ଥ ନୁହେଁ ଯେ ଆପଣ ବହୁତ ମିଠା ମିଠା କଥା କହିବେ, କିନ୍ତୁ ଆପଣଙ୍କ ଭଏସ୍ରେ ପୁରୁଷତ୍ୱ ନଥିବ, କିମ୍ବା ଆପଣଙ୍କୁ ବହୁତ ଲାଉଡଲି କଥା କହିବା ଦରକାର। ଆପଣଙ୍କୁ ଗମ୍ଭୀର ଟୋନ୍ରେ କନଫିଡେନ୍ସର ସହିତ କ୍ଲିୟର ଭାବରେ କଥା କହିବା ଦରକାର। ଆପଣଙ୍କ ସ୍ୱରରେ ଗୋଟେ ଦମ୍ ଥିବା ଦରକାର। ଆପଣ ଯାହା ବି କହିବେ କ୍ଲିୟର ହୋଇଥିବା ଦରକାର, ଯାହା ସହଜରେ ବୁଝି ହେଉଥିବ। ଆପଣ ବହୁତ ସ୍ନେହରେ କହିଲେ ବି ଆପଣଙ୍କ ଭଏସ୍ରେ ଗୋଟେ ପୁରୁଷ ପଣିଆ ଥିବା ଦରକାର, ଯାହା ଆପଣଙ୍କ ମଜବୁତ ବ୍ୟକ୍ତିତ୍ୱର ପରିଚୟ ହୋଇଥାଏ। ଫୋର୍ଥ କ୍ୱାଲିଟି ବିଷୟରେ ଯଦି କଥା ହେବା, ଯାହା ଝିଅମାନଙ୍କୁ ସବୁବେଳେ ଆଟ୍ରାକ୍ଟ କରିଥାଏ, ସେ ହେଉଛି
Being a difference is always attractive. देखंतु झियो माने सबुबेले डिफरेंट जिनिस प्रति अट्रैक्ट होइथांती। झियो माने चाहंती तांको हस्बैंड किंबा बॉयफ्रेंड अन्य पुंक ठारु टिके खास होइथौ। खास रो मतलब हेउची तांको पाखरे किछि सेपरि टैलेंट थिबो जहाँ अन्य पुंक पाखरे नथिबो, जहाँ समस्तंकु बहुत भलो लागथिबो, समस्तंकु अट्रैक्ट करि पारुथिबो, जेउ टैलेंट समस्तंकु पसंद आसुथिबो। सेथिपई आपनको पाखरे जदि सेपरि किछि टैलेंट अछि त खूब शीघ्र ताकु बाहर को आनंतु, आउ सोसाइटी रे निजर गोटे भलो इमेज तयारी करंतु। देखिबे खूब कम दिन भितरे आपन समस्तंक नजर रे अट्रैक्टिव होइजिबे।